ଯଦି ଆପଣଙ୍କର ବ୍ରେକଅପ୍ ହୋଇଛି, ଯଦି ଆପଣ ପ୍ରେମରୁ ଧୋକା ଖାଇଛନ୍ତି, ପ୍ରେମରୁ ଧୋକା ଖାଇ ଆପଣ ପୁରା ନିରାଶ ହୋଇପଡ଼ିଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ଏ ଦୁନିଆ ଆପଣଙ୍କୁ ତୁଚ୍ଛ ବୋଲି ମନେ ହେଉଛି, ଆଉ ବଞ୍ଚିବା ପାଇଁ ଚାହୁଁନାହାନ୍ତି, ମରିବା ପାଇଁ ଚାହୁଁଛନ୍ତି, ତା ଆଗରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଏହା ଆପଣଙ୍କ ସହ ଜଡ଼ିତ ଅଟେ। ଦେଖିବେ, ଆପଣଙ୍କ ମନରେ ନୂଆ ସଞ୍ଚାର ସୃଷ୍ଟି ହେବ। ଆପଣ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବେ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ମୋଟିଭେସନ୍ ଚ୍ୟାନେଲରେ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଭିଡ଼ିଓଟିକୁ ମଝିରେ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଶୁଣିବା ପାଇଁ ଚେଷ୍ଟା କରିବେ। ଜଣେ ଝିଅ ଜଣେ ପୁଅ ଗୋଟାଏ କ୍ଲାସରେ ପଢ଼ୁଥିଲେ। ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ଦୁଇ ଜଣଙ୍କୁ ନେଇ ବହୁତ ସ୍ୱପ୍ନ ବି ଦେଖିଥିଲେ। ସ୍ୱପ୍ନ ଦେଖିବା ବି ସ୍ୱାଭାବିକ, ମାତ୍ର ସବୁ ସ୍ୱପ୍ନ ସତ୍ୟ ହେବ ତାର କିଛି ମାନେ ନଥାଏ। ପୁଅଟିଏ କ୍ଲାସରେ ସବୁଠୁ ଭଲ ପାଠ ପଢ଼ୁଥିଲା, ମାତ୍ର ପୁଅଟିଏ ବହୁତ ଗରିବ। ବାପା ତାର ମୂଲ ମଜୁରୀ ଲାଗେ, ଚାଷବାସ କରେ, ସେଥିରୁ ଯାହା ଇନକମ୍ ପୁଅର ପାଠପଢ଼ା ସହ ଘର ଚଳିଯାଏ। ମାତ୍ର ଝିଅଟିଏ ଥିଲା ଧନୀ ଘର, ସମ୍ଭ୍ରାନ୍ତ ପରିବାର। ଧୀରେ ଧୀରେ ପୁଅ ଝିଅ ବଡ଼ ହେବାକୁ ଲାଗିଲେ। ମଣିଷ ଯେତେ ବଡ଼ ହୁଏ ତାର ଜ୍ଞାନ ସେତେ ବଢ଼ିଯାଏ। ସେ ସମାଜକୁ ଭଲ କରି ବୁଝେ, ଠିକ୍ ଭୁଲ ନେବାର ନିଷ୍ପତ୍ତି ତା ଭିତରେ ହୋଇଯାଏ। ଝିଅଟିର ମନରେ ପୁଅ ପ୍ରତି ଧୀରେ ଧୀରେ ଭଲ ପାଇବା କମି ଆସିଲା। ସେ ପୁଅଟି ସହିତ ଆଉ ମିଳାମିଶା କଲା ନାହିଁ। ପୁଅଟି ବ୍ୟତିବ୍ୟସ୍ତ ହୋଇପଡ଼ିଲା, ବିବ୍ରତ ହୋଇପଡ଼ିଲା। କ'ଣ ହୋଇଛି ବୁଝିବା ପାଇଁ ଚେଷ୍ଟା କଲା। ସେ ଝିଅଟିର ସାମ୍ନାକୁ ଆସିଲା। ଆସି ପଚାରିଲା, ତୁମେ ମୋ ସହ ଆଉ ମିଳାମିଶା କରୁନ, କଥା ହେଉନ, କ'ଣ ହେଇଛି ମୋତେ କୁହ। ଝିଅଟି ରାଗିଗଲା। ରାଗିଯାଇ କହିଲା, ମୋ ସାମ୍ନାରୁ ଚାଲିଯାଅ, ଆଉ କେବେ ମୋ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବନି। ଭଲ ପାଇବା ପାଇଁ ବି ଗୋଟେ ସମାନ ଷ୍ଟାଣ୍ଡାର୍ଡ ଥିବା ଦରକାର। ତୁମ ପାଖେ କ'ଣ ଅଛି? ତୁମେ ଗରିବ, ଦରିଦ୍ର, ବାପା ତୁମର ମୂଲ ମଜୁରୀ ଲାଗେ, ତୁମକୁ ବାହା ହେଲେ ମୁଁ ଚଳିବି କେମିତି? ଝିଅଟିର କଥା ଶୁଣି ପୁଅଟିର ମୁଣ୍ଡ ବୁଲେଇ ଦେଲା। ସେ ସତେ ଯେମିତି ପାଗଳ ହୋଇଗଲା। ତାପରେ ପୁଅଟି ଚୁପଚାପ ରହିଲା, କାହା ସହ ମିଳାମିଶା କଲାନି, କଲେଜ ଗଲା ନାହିଁ, ଏମିତିକି ଭୋକ ଶୋଷ ମଧ୍ୟ ଭୁଲିଗଲା। ପୁଅଟିର ଏପରି ବ୍ୟବହାର ଦେଖି ମା ବାପା ବ୍ୟସ୍ତ ହୋଇପଡ଼ିଲେ। ପୁଅଟି ହେଉଛି ମା ବାପାଙ୍କର ଗୋଟିଏ ବୋଲି ସନ୍ତାନ। ବାପା ମା ଥାନ୍ତି ବହୁତ ସରଳ। ଯାହା ଟଙ୍କା ପଇସା ସଞ୍ଚୟ କରିଥିଲେ ପୁଅକୁ ଡାକ୍ତର ଦେଖାଇଲେ, ମନ୍ଦିର ନେଲେ, ପୂଜା ଅର୍ଚ୍ଚନା କଲେ, ମାତ୍ର କିଛି ଲାଭ ମିଳିଲା ନାହିଁ। ଦିନେ ସମସ୍ତେ ଶୋଇଛନ୍ତି, ରାତି ବହୁତ ହେଇସାରିଥିଲା। ପୁଅଟି ଉଠିଲା। ସେ ଭାବୁଥାଏ ସବୁ ଖୁସି ତାର ସରିଯାଇଛି, ଆଉ ବଞ୍ଚି ରହି ଲାଭ କ'ଣ? ସେ ମରିବା ପାଇଁ ନିଷ୍ପତ୍ତି ନେଲା। ଘର ପାଖ ଦେଇ ଗଲେ ଜଙ୍ଗଲ ରାସ୍ତା ପଡ଼େ। ଜଙ୍ଗଲକୁ ଲାଗି ଗୋଟିଏ ପାହାଡ଼। ସେ ପାହାଡ଼ ଉପରକୁ ଯାଇ ଡେଇଁ ପଡ଼ିବ ବୋଲି ନିଷ୍ପତ୍ତି ନେଲା। ସେମିତି କଲା। ସେ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲରେ ଜଣେ ତପସ୍ୱୀ ଦେଖାହେଲେ। ସେ ତପସ୍ୱୀ ଜଣକ ପୁଅଟିକୁ ଦେଖି ପଚାରିଲେ, ଏତେ ରାତିରେ ଜଙ୍ଗଲ ଭିତରକୁ ତୁମେ କ'ଣ ପାଇଁ ଆସିଛ? ପିଲାଟି ତାର ସବୁ କଥା ସେ ତପସ୍ୱୀଙ୍କୁ କହିଲା। ତପସ୍ୱୀ ବୁଝିଗଲେ ଯେ ଭଲ ପାଇବାରେ ଧୋକା ଖାଇଛି ବୋଲି ପିଲାଟି ମରିବା ପାଇଁ ଯାଉଛି। ପୁଅଟିକୁ କହିଲେ, ଶୁଣ, ତୁମେ ତାହେଲେ ମରିବା ପାଇଁ ଯାଉଛ, ମୁଁ ତୁମକୁ ଅଟକାଇବିନି କି ବଞ୍ଚିବାକୁ କହୁନି, ହେଲେ ମରିବା ଆଗରୁ ମୋର ଗୋଟେ ଛୋଟ କାମ କରିଦିଅ। ପିଲାଟି ଭାବିଲା, ଏମିତିରେ ତ ମରିବି, ତା ଆଗରୁ ତପସ୍ୱୀଙ୍କର କାମଟା କରିଦେବି। ପିଲାଟି କହିଲା, ହଉ ଆଜ୍ଞା, କ'ଣ କୁହନ୍ତୁ, ମୁଁ କରିବି। ତାପରେ ତପସ୍ୱୀ ଜଣକ କହିଲେ, ଶୁଣ, ତୁମେ ମାତ୍ର 2 ଦିନ ତୁମ ବାପା ମାଙ୍କ ପଛରେ ଲୁଚି ଲୁଚି ଯାଅ। ସେମାନଙ୍କୁ ଅବଜର୍ଭ କର, ସେମାନେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କହୁଛନ୍ତି, ସବୁ ଜାଣିବା ପାଇଁ ଚେଷ୍ଟା କର। ତାପରେ 2 ଦିନ ପରେ ଆସିବ, ମୁଁ ତୁମକୁ ଅଟକାଇବିନି। ପିଲାଟି ତପସ୍ୱୀଙ୍କୁ ହଁ କରିଦେଇଥିଲା। ପିଲାଟି ଭାବିଲା, ଯଦି ମନା କରିବି ପାପ ଲାଗିବ। ସେ ତପସ୍ୱୀଙ୍କୁ ପଚାରିଲା, ଆଜ୍ଞା, ମୋ ବାପା ମାଙ୍କ ବିଷୟରେ ଜାଣି ଆପଣଙ୍କର ଲାଭ କ'ଣ? ତପସ୍ୱୀ ଜଣକ କହିଲେ, 2 ଦିନ ପରେ ଆସିଲେ କହିବି। ତାପରେ ପିଲାଟି ନିଜ ଘରକୁ ଚାଲିଗଲା। ଯାଇ ଶୋଇପଡ଼ିଲା। ହେଲେ ତା ଆଖିରେ ନିଦ ନାହିଁ। ତପସ୍ୱୀଙ୍କୁ ବଚନ ଦେଇଛି। ରାତି ପାଇବା ଆଗରୁ ମା ଉଠି ସାରିଥିଲା। ଗାଧୋଇ ପାଧୋଇ ମନ୍ଦିର ଗଲେ। ମନ ଦୁଃଖ ଥାଏ ମାର। ପୁଅଟି ଲୁଚି ଲୁଚି ମା ପଛେ ପଛେ ଗଲା। ତପସ୍ୱୀ ଜଣକ ପୁଅଟିକୁ 2 ଦିନ ସମୟ ଦେଇଛନ୍ତି। ତେଣୁ ସେ ଗୋଟେ ଦିନ ମାଙ୍କ ପଛରେ ଆଉ ଗୋଟେ ଦିନ ବାପାଙ୍କ ପଛରେ ଯିବ ବୋଲି ନିଷ୍ପତ୍ତି ନେଲା। ତାପରେ ମନ୍ଦିରରେ ପହଞ୍ଚିଗଲେ। ପିଲାଟି ମନ୍ଦିର ଆଢ଼ୁଆଳରେ ଲୁଚି ଦେଖୁଥାଏ। ଦେଖିଲା, ଠାକୁରଙ୍କୁ ଦେଖିବା ମାତ୍ରକେ ମା ଭୋ ଭୋ ହୋଇ କାନ୍ଦି ଉଠିଲା। ଆଉ କାନ୍ଦି କାନ୍ଦି କହୁଥାଏ, ପ୍ରଭୁ, ମୋ ପୁଅକୁ ଭଲ କରିଦିଅ, ମୋ ଆୟୁଷ, ମୋ ହସ ଖୁସି ମୋ ପୁଅକୁ ଦେଇଦିଅ, ପ୍ରଭୁ ତାକୁ ଭଲ କରିଦିଅ। ସେ ଦେଖିଲା ଯେ ପୁରା ଦିନ ରାତି
ମା କେବଳ ପୁଅ ଚିନ୍ତା କରୁଛନ୍ତି। ପୁଅଟିର ମନ ଟିକେ ପରିବର୍ତ୍ତନ ହେଲା। ତା ପରଦିନ ବାପାଙ୍କ ପଛରେ ଗଲା। ଯାଇ ଦେଖିଲା ବାପା ଲୋକଙ୍କ ଘରେ ମୂଲ ମଜୁରୀ ଲାଗୁଛନ୍ତି। ବାପା ଗୋଟେ ଭଙ୍ଗା ସାଇକେଲରେ ଯାଇ ଲୋକଙ୍କ ଘରେ କାମ କରୁଛନ୍ତି। ଆଉ ଯାହା ଟଙ୍କା ଆଣୁଛନ୍ତି ସେଥିରେ ପୁଅର ପାଠପଢ଼ା, ଘର ଚଳା, ପୁଅର ଡାକ୍ତର ଦେଖା। ସେ ଦେଖିଲେ ବାପା ବି କିଛି ଦିନ ଦୁଃଖରେ ରହୁଛନ୍ତି। ସବୁବେଳେ ପୁଅ ଚିନ୍ତା, କେମିତି ପୁଅଟିକୁ ଭଲ କରିବେ। ବାପା ବି ଈଶ୍ୱରଙ୍କୁ ସବୁବେଳେ ଡାକୁଥାନ୍ତି, ପ୍ରଭୁ ମୋ ପୁଅକୁ ଭଲ କରିଦିଅ। ଏବେ ପିଲାର ମନରେ ନୂଆ ସଞ୍ଚାର ସୃଷ୍ଟି ହେଲା। ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇସାରିଥିଲା। ତା ମନରେ କିଛି ନୂଆ ଭାବନା ଆସିଲା। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ବାପା ମା ଆଜି ସବୁଠୁ ଖୁସି ଅଛନ୍ତି ପୁଅକୁ ସୁସ୍ଥ ରୂପେ ଦେଖି। ପୁଅଟି ଏବେ ବହୁତ ପରିଶ୍ରମ କଲା ପାଠପଢ଼ାରେ। ସେ କଲେଜ ଗଲା, କଲେଜରେ ଟପ୍ପର ହେଲା। ଧୀରେ ଧୀରେ 5 ବର୍ଷ ବିତିଗଲା। ଜଣେ ଧନୀ ପୁଅ ସହ ସେ ଝିଅଟିର ବିବାହ ସରିଥାଏ। ତାର ସ୍ୱାମୀ ଗୋଟେ କମ୍ପାନୀରେ ଚାକିରି କରିଥାଏ। ଥରେ ସେ କମ୍ପାନୀରେ ଗୋଟେ ପ୍ରୋଗ୍ରାମ ଥିଲା। ସେ ଝିଅଟି ତା ସ୍ୱାମୀ ସହିତ ସେ ପ୍ରୋଗ୍ରାମକୁ ଗଲା। ସେ ପ୍ରୋଗ୍ରାମରେ ପହଞ୍ଚୁ ପହଞ୍ଚୁ ସେ ପୁଅକୁ ଦେଖିଲା। ଝିଅଟି ଆଶ୍ଚର୍ଯ୍ୟ ହୋଇଗଲା। ଝିଅଟି କିଛି ପଚାରିବା ଆଗରୁ ଝିଅଟିର ସ୍ୱାମୀ ସେ ପୁଅଟିକୁ ନମସ୍କାର କଲା ଆଉ କହିଲା, ସାର୍ ଇଏ ମୋ ସ୍ତ୍ରୀ। ଆଉ ଝିଅଟିକୁ କହିଲା, ଇଏ ହେଉଛନ୍ତି ଆମ ସାର୍, ଏ କମ୍ପାନୀର ମାଲିକ। ଝିଅଟିର ପାଦ ତଳୁ ମାଟି ଖସି ଯାଉଥାଏ। ତା ମୁଣ୍ଡ ଭିତରେ କିଛି ପଶୁନଥାଏ। ପୁଅଟି ଟିକେ ସ୍ମିତ ହାସ୍ୟ ଦେଇ କହିଲା, ସେଦିନ ଯଦି ଆପଣ ମୋ ହାତ ଛାଡ଼ି ନଥାନ୍ତେ ହୁଏତ ଆଜି ମୁଁ ଏଇଠି ପହଞ୍ଚି ପାରିନଥାନ୍ତି। ସେଥିପାଇଁ ମୁଁ କୃତଜ୍ଞ। ଝିଅଟିର ପାଟି ଫିଟୁ ନଥାଏ। ସେ ସେମିତି ଅନେଇ ରହିଥାଏ। ଏ କାହାଣୀରୁ ଆମେ କ'ଣ ଶିଖିଲୁ? ଯଦି ଆମକୁ ପ୍ରେମର ଧକ୍କା ମିଳୁଛି ଆମେ ଏକଦମ ନିରାଶ ହୋଇ ପଡ଼ିବାନି। ଆମେ ଅପେକ୍ଷା କରିବା। ଆମେ ବାପା ମାଆଙ୍କର ସେବା କରିବା। ଆମେ ନିଜ କାମରେ ବ୍ୟସ୍ତ ରହିବା। ଯଦି କେଇଟା ଦିନର ପ୍ରେମ ପାଇଁ ଆପଣମାନେ ମରିବା ପାଇଁ ପ୍ରସ୍ତୁତ ଅଛନ୍ତି ତାହେଲେ ଥରେ ଆପଣଙ୍କ ବାପା ମାଆଙ୍କ କଥା ଚିନ୍ତା କରନ୍ତୁ। ଦୀର୍ଘ 24-25 ବର୍ଷ ଧରି ଆପଣଙ୍କର ସେବା କରୁଛନ୍ତି। ଆପଣ କେମିତି ଖୁସିରେ ରହିବେ, ଆପଣ କେମିତି ଭଲରେ ରହିବେ ସେ ପାଇଁ ସବୁବେଳେ ଚିନ୍ତିତ ଅଛନ୍ତି। ଯଦି ଆପଣ ପ୍ରେମ ପାଇଁ ମରିବା ପାଇଁ ପ୍ରସ୍ତୁତ ଅଛନ୍ତି, ବାପା ମାଆଙ୍କ ଖୁସି ପାଇଁ ବଞ୍ଚି ଯାଆନ୍ତୁ। ଦେଖିବେ ବହୁତ ଖୁସି ମିଳିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ସତରେ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ।